ନିଜ ଜନ୍ମମାଟି ତଥା ଭାରତ ମାଆକୁ ଭଲ ପାଉଥିବା ଜଣେ ବ୍ୟକ୍ତି, ଯିଏକି ନିଜ ହାତରେ ଧରିଥିବା ତୁଳି ସାହାଯ୍ୟରେ ଭାରତ ମାତାର ଚିତ୍ର ଅଙ୍କନ କରି ଜନସମାଜକୁ ଦେଖେଇ ଦେଇଛନ୍ତି। ଭାରତ ମା ଆଜି କାନ୍ଦୁଛି। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବଜନ୍ତୁ ଆରମ୍ଭ କରି କୀଟପତଙ୍ଗ ପର୍ଯ୍ୟନ୍ତ ଜୀବଜଗତକୁ ନିଜ କୋଳରେ ଧରି ରଖିଥିବାର ଚିତ୍ରକୁ ସେ ନିଜ ତୁଳିରେ ସଜାଇ ରଖିଛନ୍ତି, ଏମିତି ଯେପରି ମା ତାର ଛୁଆର ଯତ୍ନ ନେଇଥାଏ, ଠିକ୍ ସେହିଭଳି ଭାରତ ମାର କୋଳରେ ସମସ୍ତ ଜୀବଜନ୍ତୁ ଏବଂ ମନୁଷ୍ୟମାନଙ୍କୁ କୋଳେଇ ରଖିବାର ଦୃଶ୍ୟକୁ ଏକ ବହି ମାଧ୍ୟମରେ ସେ ଅଙ୍କନ କରି ରଖିଛନ୍ତି। ଭାରତ ମାତାର ପ୍ରତ୍ୟେକ କାହାଣୀ, ମାନେ ଆମର ଟୋଟାଲ ନେଇକରି ଆମେ ଯେମିତି ଜୀବଜନ୍ତୁ, ଗଛଲତା, ପାଣି ପବନ, ଯେମିତି ଆମେ ସମସ୍ତେ ରହିଛି, ଭାରତ ମାତା କୋଳରେ ରହିଛି, ସେଇ ଜିନିଷଟାକୁ ଫଲୋ କରାହେଇଛି। ତା ଭିତରେ ପ୍ରତ୍ୟେକ ଜିନିଷ ତାର ବଢ଼ିଆ ବଢ଼ିଆ କାହାଣୀ ସବୁ ଦିଆଯାଇଛି ଭାରତ ମାତାର। ଦୀର୍ଘ 6 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି, ଦୁଃଖ କଷ୍ଟରେ ନିଜ ଜୀବନ ସହିତ ସଂଘର୍ଷ କରି ଦୁଇଟି ବହିକୁ ନିଜର ତୁଳି ସାହାଯ୍ୟରେ ଭାରତ ମାଆର ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରି ସାଇତି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ବହିରେ ଏମିତି କ'ଣ ଅଛି ଯେ ଯାହାକି ଏହି ବହିଟିକୁ 70ଟି ତାଲା ମାଧ୍ୟମରେ ବନ୍ଦ କରି ରଖିବାକୁ ପଡ଼ିଛି? ସୁଶୀଲ କୁମାର ରାଉତ, ଯିଏକି ପିଲାଟି ଦିନରୁ ନିଜ ଗାଁ ମାଟି ଓ ଭାରତ ମାଆର ସେବା କରିବା ପାଇଁ ଆଗେଇ ଆସିଥିଲେ। ହେଲେ ଅଭାବ ଅନଟନର ସମ୍ମୁଖୀନ ହୋଇ ଗାଁ ତଥା ଭାରତ ମାଆର ସେବା କରିବା ପରିବର୍ତ୍ତେ ଭାରତ ମାଆର ଚିତ୍ର ଦ୍ୱାରା ଗୁଣଗାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ବଳିପାଳ ଗ୍ରାମ ପଞ୍ଚାୟତ ଅନ୍ଦୁଳି ଗ୍ରାମରେ ଜନ୍ମଗ୍ରହଣ କରିଥିବା ପିତା ନରସିଂହ ଚରଣ ରାଉତ ଓ ମାତା ଅମରାବତୀ ରାଉତଙ୍କର ସୁପୁତ୍ର ସୁଶୀଲ କୁମାର ରାଉତ ଭାରତବାସୀଙ୍କୁ ଭଲ ପାଇବା ସହ ନିଜର ପରିଶ୍ରମ କରି ଦୁଇଟି ବହିକୁ ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବାକୁ ଆଶା ରଖିଛନ୍ତି। ଏହି ସମୟରେ କରୋନା ମହାମାରୀ ଯୋଗୁଁ ସେ ଏହି ବହି ଦୁଇଟିକୁ ଦେବା ପାଇଁ ସକ୍ଷମ ହୋଇପାରିନଥିଲେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏହି ଭିଡ଼ିଓଟି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ ଓ ସୁଶୀଲ କୁମାର ରାଉତ ତାଙ୍କର ଏହି ବହିଟିକୁ ମୁଖ୍ୟମନ୍ତ୍ରୀକୁ ଭେଟି ଦେଇପାରିବେ।